ପୁଣି ଏକ ଆସୁଛି ଏକ ମହାବାତ୍ୟା ଏବଂ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପୁଣି ଆଜିଠାରୁ ଆରମ୍ଭ ହେଲା ମହାବାତ୍ୟା ଏବଂ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଅଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିଛି ସହ 2 ଦିନ ଯାଏଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ଓ ଅତି ପ୍ରବଳରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଗତକାଲି ଲଘୁଚାପ ଘନୀଭୂତ ହୋଇ ରବିବାର ଲଘୁଚାପରେ ପରିଣତ ହୋଇଅଛି। ବର୍ତ୍ତମାନ ଏହାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀୟ ରହିଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଅଛି। ବିଶେଷ କରି ମଙ୍ଗଳବାର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୋଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ଅଧିକ ଆଶଙ୍କା କରାଯାଇଛି। ଏହି ଜିଲ୍ଲାଗୁଡ଼ିକୁ 7ରୁ 11 ସେଣ୍ଟିମିଟର ବର୍ଷା ରହିଛି ବୋଲି ଆଶଙ୍କା କରାଯାଇଛି। ସେହିପରି କେନ୍ଦ୍ରୀୟ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନବରଙ୍ଗପୁର, ଯାଜପୁର, ନୟାଗଡ଼, ନୂଆପଡ଼ା ବୌଦ୍ଧ, ଓ କନ୍ଧମାଳ, ବର୍ଷା ଖୋର୍ଦ୍ଧା, କଳାହାଣ୍ଡି, ପ୍ରବଳ ନବରଙ୍ଗପୁର ଓ ରହିଅଛି। ନୂଆପଡ଼ାର ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଅଛି। ମଙ୍ଗଳବାର ପଶ୍ଚିମ ଓଡ଼ିଶା ସହିତ କିଛି କେନ୍ଦ୍ରୀୟ ଜିଲ୍ଲାରେ ଏହି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଅଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଓ ସହରାଞ୍ଚଳରେ କୃତ୍ରିମ ବନ୍ୟା ସହ ଟ୍ରାଫିକ୍ ସମସ୍ୟା ଦେଖାଯିବ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 113 ମିମି ବର୍ଷା ରେକର୍ଡ କରାଯାଇ। ଅନ୍ୟପଟେ ଆସନ୍ତା ଅକ୍ଟୋବର ସାରା ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ ବୋଲି ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ମୌସୁମୀ ଫେରିବା ଆରମ୍ଭ କରିଥିବା ବେଳେ ଆଜି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ କିଛି ଅଞ୍ଚଳରେ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀର ସମସ୍ତ ଅଞ୍ଚଳ ତଥା ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟ ପ୍ରଦେଶ ଓ ପୂର୍ବ ରାଜସ୍ଥାନ ଓ ରାଜସ୍ଥାନର କିଛି କିଛି ଅଞ୍ଚଳରେ ଆଜି ମୌସୁମୀ ଫେରିଯାଇଅଛି। ଫଳରେ ଅକ୍ଟୋବର ରାଜ୍ୟରେ କମ୍ ବର୍ଷାର ସମ୍ଭାବନା ରହିଥିବା ବେଳେ ଓ ରାତିର ତାପମାତ୍ରା ବଢ଼ିବ ବୋଲି ଆଶଙ୍କା କରାଯାଇଛି। ଏପଟେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଗତକାଲି ରହିଥିବା ଲଘୁଚାପ କ୍ଷେତ୍ର ଆଜି ଅଧିକ ଘନୀଭୂତ ରହିଅଛି। ରିପୋର୍ଟ, ଓଡ଼ିଶା ସୂଚନା।